ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ସମର୍ଥନ ପରେ ଫୋନ୍ କରି ଧନ୍ୟବାଦ ଜଣାଇଛନ୍ତି ମୋଦି ଏବଂ ନୀତିଶ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରି ଭୋଟ୍ ବି ଦେଇଥିଲେ ବିଜେଡି ସାଂସଦମାନେ ହରିବଂଶଙ୍କ ବିଜୟ ପରେ ନବୀନଙ୍କୁ ଫୋନ୍ କରି ଧନ୍ୟବାଦ ଜଣାଇଛନ୍ତି ନରେନ୍ଦ୍ର ମୋଦି ସେହିପରି ନୀତିଶ କୁମାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ଧନ୍ୟବାଦ ଦେଇଛନ୍ତି ହରିବଂଶଙ୍କୁ ସମର୍ଥନ କରିବା ପାଇଁ ନୀତିଶ ନବୀନଙ୍କୁ ଅନୁରୋଧ କରିଥିଲେ ସେହିପରି ପ୍ରଧାନମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ବିଜେଡିର ସମର୍ଥନ ନେଇ ନବୀନଙ୍କ ସହ କଥା ହୋଇଥିଲେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ 125 ଭୋଟ୍ ପାଇ ବିଜୟୀ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ସମର୍ଥନ ପରେ ଫୋନ୍ କରି ଧନ୍ୟବାଦ ଜଣାଇଛନ୍ତି ମୋଦି ଏବଂ ନୀତିଶ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରି ଭୋଟ୍ ବି ଦେଇଥିଲେ ବିଜେଡି ସାଂସଦମାନେ ହରିବଂଶଙ୍କ ବିଜୟ ପରେ ନବୀନଙ୍କୁ ଫୋନ୍ କରି ଧନ୍ୟବାଦ ଦେଇଛନ୍ତି ନରେନ୍ଦ୍ର ମୋଦି ସେପରି ନୀତିଶ କୁମାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ଧନ୍ୟବାଦ ଜଣାଇଛନ୍ତି ହରିବଂଶଙ୍କୁ ସମର୍ଥନ କରିବା ପାଇଁ ନୀତିଶ ନବୀନଙ୍କୁ ଅନୁରୋଧ କରିଥିଲେ ସେହିପରି ପ୍ରଧାନମନ୍ତ୍ରୀ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବିଜେଡିର ସମର୍ଥନ ନେଇ ନବୀନଙ୍କ ସହ କଥା ହୋଇଥିଲେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ 125 ଭୋଟ୍ ପାଇ ବିଜୟୀ ହୋଇଥିଲେ ତେବେ ସେହି କ୍ରମରେ ଆଜି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ସମର୍ଥନ କରିଥିଲେ ବିଜେଡି ସାଂସଦମାନେ ଏହାପରେ ବିଜୟ ଲାଭ କରିବା ପରେ ଫୋନ୍ କରି ଧନ୍ୟବାଦ ଜଣାଇଛନ୍ତି ମୋଦି ଏବଂ ନୀତିଶ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରି ଭୋଟ୍ ଦେଇଥିଲେ ବିଜେଡି ସାଂସଦମାନେ ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗାମାଧବ ମିଶ୍ର ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଉ ବର୍ତ୍ତମାନ ଦୁର୍ଗାମାଧବ ଆପଣ ଦେଖୁଛନ୍ତି ପ୍ରଥମେ ବିଜେଡି ସାଂସଦଙ୍କ ସମର୍ଥନ ଲୋଡ଼ାଗଲା ଜେଡିୟୁ ବର୍ତ୍ତମାନ ଲୋଡ଼ିଲା ପ୍ରଧାନମନ୍ତ୍ରୀ ମଧ୍ୟ କଥା ହେଲେ ଅମିତ ଶାହା ମଧ୍ୟ କଥା ହେଲେ ଏବେ ବିଜୟ ଲାଭ କରିବା ପରେ ସେହି ଅନୁସାରେ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ରାଜଶ୍ୟାମ ଇଏ ଗୋଟିଏ ବଡ ଉପଚାରିକତା ଏବଂ ସେ ଉପଚାରିକତାକୁ ସମ୍ପନ୍ନ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିହାର ମୁଖ୍ୟମନ୍ତ୍ରୀ ଏବଂ ଜେଡିୟୁର ଯିଏ ମୁଖ୍ୟ ରହିଛନ୍ତି ନୀତିଶ କୁମାର ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ ଏ ଘଟଣାଟି ଘଟିଥିଲା ଏବଂ ସମର୍ଥନ ପାଇଁ ସେମାନେ ଯୋଗାଯୋଗ ସ୍ଥାପନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏବଂ ନବୀନ ପଟ୍ଟନାୟକ ତାଙ୍କୁ ଯେଉଁଭଳି ଭାବରେ କଥା ଦେଇଥିଲେ ସେଇଭଳି ସମର୍ଥନ ମଧ୍ୟ ଦେଲେ ଏବଂ ଯେଉଁଥିପାଇଁ କି ତାଙ୍କର ପ୍ରାର୍ଥୀ ଜେଡିୟୁ ପ୍ରାର୍ଥୀ ଏବଂ ଏନ୍ଡିଏର ସମର୍ଥିତ ପ୍ରାର୍ଥୀ ମାନେ ଅଧିକ ଭୋଟ୍ରେ ବିଜୟ ଲାଭ କଲେ ବା ଭୋଟ୍ର ବ୍ୟବଧାନ ମଧ୍ୟ ବୃହତ ହେଲା ସେ ଦୃଷ୍ଟିରୁ ଗୋଟିଏ ଉପଚାରିକତା ବାକି ରହିଥିଲା ଏବଂ ଏ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା ପରେ ଜେଡିୟୁର ପ୍ରାର୍ଥୀ ଏବଂ ଏନ୍ଡିଏ ମେଣ୍ଟର ଯିଏ ପ୍ରାର୍ଥୀ ଯେତେବେଳେ ରାଜ୍ୟସଭା ଉପାଧ୍ୟକ୍ଷ ଭାବରେ ଯିଏ ବିଜୟ ଲାଭ କଲେ ତେଣୁ ଉପଚାରିକତା ସମ୍ପନ୍ନ କରାଯିବା କଥା ଉଭୟଙ୍କ ପକ୍ଷରୁ ଏବଂ ଆପଣ ଜାଣିଛନ୍ତି ଯେ ଆଗରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବରିଷ୍ଠ ନେତା ରାଜନାଥ ସିଂ ଏମାନେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ ଟେଲିଫୋନ୍ ଯୋଗେ ନବୀନଙ୍କୁ ସହଯୋଗ ଏବଂ ସମର୍ଥନ ମଧ୍ୟ ମାଗିଥିଲେ ତେଣୁ ନୀତିଶ କୁମାର ବି ତାଙ୍କ ସହିତ କଥା ହେଇଥିଲେ ଏବଂ ସହଯୋଗ ମାଗିଥିଲେ ସେ ଦୃଷ୍ଟିରୁ ଯଦି ଦେଖାଯିବ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଏଇଥିପାଇଁ କୁହାଯାଏ ଯେ ଆମେ ଚର୍ଚ୍ଚା ଯେତେବେଳେ କରୁଛୁ ଯେ ରାଜନୈତିକ ନୂଆ ମୋଡ ବା ନୂଆ ସମୀକରଣକୁ ନେଇକି ବର୍ତ୍ତମାନ ଆଲୋଚନା କରାଯାଉଛି ତେଣୁ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ଏହି ଶୀର୍ଷ ନେତୃତ୍ୱ ଏବଂ ଏ ଖୋଦ ପ୍ରଧାନମନ୍ତ୍ରୀ ଯେତେବେଳେ ସମର୍ଥନ ମାଗିଥିଲେ ବା ସମର୍ଥନ ଚାହିଁଥିଲେ ଯେହେତୁ ବିଜୁ ଜନତା ଦଳ ସୁପ୍ରିମୋ ତାଙ୍କ କଥା ରଖିଛନ୍ତି ବା କଥା ଯାହା ଦେଇଥିଲେ ତାକୁ ଯିଏ ପୂରଣ କରିଛନ୍ତି ସେ ଦୃଷ୍ଟିରୁ ସେମାନେ ଧନ୍ୟବାଦ ଦବା କୌଣସି ବିଚିତ୍ର କଥାରୁ ଏବଂ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ତେଣୁ ଆଶା କରାଯାଏ ଆଗାମୀ ଦିନରେ ଯେଉଁ ଭାବରେ ସମର୍ଥନ ସେମାନେ ମାଗିଥିଲେ ଏବଂ ସମର୍ଥନ ନେଇଛନ୍ତି ସେ ଦୃଷ୍ଟିରୁ ଉଭୟଙ୍କ ଭିତରେ ଘନିଷ୍ଠତା ବା ଉଭୟଙ୍କ ଭିତରେ ଆଗାମୀ ସମୟରେ କି ପ୍ରକାର ରଣନୀତି ପ୍ରସ୍ତୁତ ହବ ଉଭୟ ଦଳ ଭିତରେ ବା ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ବିଚାର କରାଯିବ ଅନ୍ତତଃ ପକ୍ଷେ ଅନ୍ୟମାନେ ଯୁବ ରାଜନୈତିକ ସମୀକ୍ଷକ ଅଛନ୍ତି ବିଶେଷ କରିକି ଓଡ଼ିଶା ରାଜନୀତି ଉପରେ ଯେତେବେଳେ ଆଲୋଚନା ବା ଚର୍ଚ୍ଚା କରାଯାଉଛି ସେ ଦୃଷ୍ଟିରୁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ ପ୍ରକୃତରେ କାହିଁକି ବିଜୁ ଜନତା ଦଳର ସଭାପତି ସମର୍ଥନ କରିଥିଲେ ଏବଂ କାହାକୁ ଆବଶ୍ୟକତା ଥିଲା ତାହା ଆଜି ପୁଣି ଥରେ ପ୍ରମାଣିତ ହେଇଛି ଯେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳର ଆବଶ୍ୟକତା ରହିଥିଲା ଯେଉଁଥିପାଇଁ କି ସେମାନେ ଅନୁରୋଧ କରିଥିଲେ ଏବଂ ସମର୍ଥନ ଚାହିଁଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ଯେ ତାଙ୍କୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି ରକ୍ଷା କରି ତାଙ୍କ ପ୍ରାର୍ଥୀଙ୍କ ବିଜୟରେ ଏକ ମୁଖ୍ୟ ଭୂମିକା ବା ନିର୍ଣ୍ଣାୟକ ଭୂମିକା ନେଇଛନ୍ତି ସେ ଦୃଷ୍ଟିରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ
जेडीयू मुख्य नीतीश कुमार धन्यवाद जनाइछन्ते एवं टेलीफोन जोगे विशेष करके आलोचना करके ए प्रकार धन्यवाद देथवा कथा सामना को आसी जी भारतीय जनता पार्टी नेता माने हो राष्ट्रीय अध्यक्ष हूँ से परिमात्रा रे समर्थन मांगी जो बीजेडी सुप्रीमो जी मात्र कथा ग्रहण करेंगे नीतीश कुमार को आप्रोचमेंट टी अधिका थी और राजनीतिक पंडित मैंने जहाँ विश्लेषण करते हैं नीतीश कुमार गोटे मुख्य पुरदा साजिते गोटे मुख्य मंग धरी जेहेतु जेडीयू प्रार्थी सी दृष्टि मानने गतानुगतिक प्रक्रिया जेडीयू मुख्य हिसाब से अनुरोध करे समर्थन मागे एथ अस्वाभाविकता ना से दृष्टि से आलोचना करते जो कथा कि मुख्यमंत्री निजे स्वीकार करते दुई दुई थर टेलीफोन जगे कथा होते नीतीश कुमार और समर्थन मिले प्रार्थी सपक्ष में कि बड़ कथा उठू ये केवल नीतीश कुमार सहयोग व समर्थन मागवा जी गुरुत्वपूर्ण ना सबुठ गुरुत्वपूर्ण कथा हूँ जातीय राजनीति में विजु जनता दल भली एक सशक्त आंचलिक दल भूमिका आगामी दिन में निश्चित भाव आहरी गुरुत्वपूर्ण हवाक जाए दृष्टि संख्या दृष्टि कारण गणतंत्र के संख्या हूँ सबुठ मूल्यवान तेणु आगामी समय निर्वाचन ने साधारण लोकसभा जो निर्वाचन हवाक जाए से निर्वाचन ने जदि किसी संख्यार आवश्यकता पड़े से दृष्टि विजु जनता दल को असंतुष्ट करने को चाहना माननीय प्रधानमंत्री व भारतीय जनता पार्टी राष्ट्रीय अध्यक्ष व भारतीय जनता पार्टी दिग्गज नेता राजनाथ सिंह तेणु तीन जन जाकर आलोचना करवा नवीन पटनायक को महत्व रखी जे निजे तीन जन जाक आलोचना करिसेंती टेलीफोन जोगे समर्थन मागिसेंती एवं समर्थन पाइबा परे मध्य सेने भूली जाई नाहंती नवीन पटनायक को जेहेतु एभली एक समय अर्थात असमय रे नवीन बाबू तांको समर्थन देइछंती एवं तांकर प्रार्थी को जितेई कि तांकर दलर मर्यादा बढ़ेछंती बा एनडीए रो जो महत्व को सी वृद्धि करिसेंती राज्यसभा रे ए दृष्टि रु एहा होछि सबुठ बडा उपचारिकता जे बंधुत्व रो निदर्शन स्वरूप सेने धन्यवाद जणैबा ए भितरे गोटे औपचारिकता एवं दुहिंक भितरे वर्तमान सौहार्दपूर्ण कथा भितरे वर्तमान हरिवंश नारायण विजय लाभ करिया परे पुनि थरे समर्थन जणैबा बा धन्यवाद जणैबा से समर्थन पई एहा एक निश्चित भाव राजनीतिक महल रे गोटे चर्चा सृष्टि करछि आलोचना पई बहुत बहुत धन्यवाद दुर्गा माधव मिश्र डेप्युटी चीफ एडिटर ए संपर्क रे आम सहित अधिक आलोचना करथिले मुख्यमंत्री नवीन पटनायक को धन्यवाद जणाइछन्ते प्रधानमंत्री मोदी एवं नीतीश कुमार एवं पूर्वरु मध्य राजनाथ सिंह ए संपर्क अधिक आलोचना करथिले मुख्यमंत्री सहित बीजेडी सुप्रीमो सहित एवं राष्ट्रीय अध्यक्ष अमित शाह आलोचना करथिले कुमार मध्य आलोचना करते हरिवंश नारायण सिंह विजय लाभ करने राष्ट्र राज्यसभा उपाध्यक्ष भाव में यह गोटे औपचारिकता भाव में धन्यवाद जनाई।